ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ସାର୍। ଆଉ ଏକ ବାସ୍ତବ ସତ୍ୟ ଜାଣିବା। ଆପଣ ପ୍ରଶଂସା ପାଇବାକୁ ଚାହୁଁଛନ୍ତି କି? ତାହେଲେ ସମ୍ଭବ ନୁହେଁ। କେମିତି ସମ୍ଭବ ନୁହେଁ? ଆପଣ ବଞ୍ଚିଥିବା ପର୍ଯ୍ୟନ୍ତ ସମ୍ଭବ ନୁହେଁ। ଆପଣ ପ୍ରଶଂସା ପାଇବାକୁ ହେଲେ ଆପଣଙ୍କୁ ମରିବାକୁ ହିଁ ପଡ଼ିବ। ଏ ଦୁନିଆ ସାକ୍ଷୀ ଅଛି, ଯେବେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଜୀବିତ ଲୋକକୁ କେହି ବି ଏ ଦୁନିଆର ପ୍ରଶଂସା କରିନାହିଁ। ଆଉ ମଲା ପରେ ଶତ୍ରୁ ମଧ୍ୟ ପ୍ରଶଂସା କରିବାକୁ ଲାଗେ। ସୁଖରେ ହଉ ବା ଦୁଃଖରେ ହଉ, ସେ ଖୁସିରେ ହଉ ବା ଦୁଃଖରେ ହଉ, କିନ୍ତୁ ପ୍ରଶଂସା ବି କରିଥାଏ। ତ ଆପଣ ଯଦି ଚାହିଁବେ ଯେ ବଞ୍ଚିଥିଲା ବେଳେ ଟିକେ ପ୍ରଶଂସା କାହାଠୁ ଚାହିଁବା ପାଇଁ, କେବେ ବି ସମ୍ଭବ ନୁହେଁ। ଆପଣ ପ୍ରଶଂସା ପାଇବାକୁ ହେଲେ ଆପଣଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିବ। ଆଉ ମଲା ପରେ ହିଁ ଆପଣ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ହେବେ, ସେ ଲୋକଟା ଭଲ ଲୋକ ଥିଲା। କି ବିଡ଼ମ୍ବନା ଏ ପୃଥିବୀର, କି ବିଡ଼ମ୍ବନା ଏ ସମାଜର! ଯଦି ସେଇ ଲୋକକୁ ବଞ୍ଚିଥିଲା ବେଳେ ତାକୁ ଯଦି ପ୍ରଶଂସା କରାଯାଇଥାନ୍ତା, ନିଶ୍ଚିତ ଭାବରେ ସେ କିଛି ଭଲ କାର୍ଯ୍ୟ କରୁଥିଲା ଏବଂ ଆଉ କିଛି ଭଲ କାର୍ଯ୍ୟ କରିପାରିଥାନ୍ତା। ତା ଇମ୍ପ୍ରେସନ ବହୁତ ହାଇ ହେଇଥାନ୍ତା। ହେଲେ ଇଏ ମନୁଷ୍ୟ ସମାଜ କେବେ ବି କାହାକୁ ବଞ୍ଚିଥିଲା ବେଳେ କେବେ କାହାକୁ ସମ୍ମାନ ଦିଏନି ଏବଂ କେବେ କାହାକୁ ପ୍ରଶଂସା କରେନି। ସେଥିପାଇଁ କୁହାଯାଏ, ନିଶ୍ଚିତ ଭାବରେ ଆପଣ ଦୁନିଆ କହେ, ଆପଣ ଭଲ କର୍ମ କର, ଭଲ। କିନ୍ତୁ ଏ ସମାଜ ଆଉ ଗୋଟେ କଥା କହେ, ତୁ ଭଲ କାର୍ଯ୍ୟ କର, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ଠାରୁ ତୁ ଭଲ କାର୍ଯ୍ୟ କରନି। ଇଏ ହଉଛି ବାସ୍ତବ ସତ୍ୟ। ତେଣୁ ଆପଣ ଯଦି ଇଏ ଭ୍ରମରେ ଅଛନ୍ତି ଯେ ବଞ୍ଚି ଥାଉ ଥାଉ ପ୍ରଶଂସା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭୁଲି ଯାଆନ୍ତୁ। ଯଦି ପ୍ରଶଂସା ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ମରିବାକୁ ହିଁ ପଡ଼ିବ। ଜୟ ଜଗନ୍ନାଥ।